ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମହାର ଶ୍ରାଦ୍ଧ। ଯେଉଁ ମହାର ଶ୍ରାଦ୍ଧ ଦିନ ଆଜି ଆମର ପ୍ରାୟ ଓଡ଼ିଶାରେ ପାଳନ ହୁଏ, ପୂର୍ବ ସାତ ପୁରୁଷମାନଙ୍କୁ ଦିଆଯାଏ। ଆମର ତ ମହାରଣା ଜାତି, ଆମର ଆଗୁଆ ଦିଆ ହେଇଯାଏ ଦୁଇ ତିନି ଦିନ ଆଗରୁ। ଆମର ଆଜି ଦିନ କିନ୍ତୁ ଆଜି ଅଫିସ୍ ଛୁଟି। ଏ ସବୁଦିନ ମଣିଷ ତତ୍ତ୍ୱରେ ଖାଇପିଇକି ଯାଉଛି, ଖାଇପିଇ କିଛି ହେଉନି ମା। ତ ଭାବିଲି କ'ଣ ନା ଆଜି ଟିକିଏ କ'ଣ ଚିକେନ୍ଟା ହେବ, ଟିକିଏ ଅରୁଆଟା ହେବ, ଛୁଟି ଦିନ ହେଲା, ଘରେ ରହିବା ମଜାରେ ଖାଇବା। ତ ସେଥିପାଇଁ ଚିକେନ୍ ଆଇଛି, କିଲେ କିଣା ହେଇକି ଚିକେନ୍ଟା ହେବ, ପ୍ଲେନ୍ ବାସୁମତୀ ଅରୁଆଟା ହେବ। ଆଗକୁ କ'ଣ କ'ଣ ହେବ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ତୁରନ୍ତ ଲାଗି ରୁହନ୍ତୁ ଭିଡ଼ିଓରେ। ଏବଂ ହଁ, ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର୍ କରନ୍ତୁ। ନୂଆ ନୂଆ ଆକାଉଣ୍ଟ ତ ସେଥିପାଇଁ କି ଯେତେ ସେୟାର୍ କରିବେ ମୋର ସେତେ ସବସ୍କ୍ରାଇବ୍ ବଢ଼ିବ, ଆପଣ ଭଲ ପାଇବା ମିଳିବ। ଆପଣଙ୍କ ସବସ୍କ୍ରାଇବ୍ ମୋର ଲାଇଫ୍। ରଖୁଛି, ଆଗକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଚିକେନ୍ ତାକୁ ହଳଦୀ ଲୁଣ ପଡ଼ିଯାଇଛି, ତାକୁ ଘଣ୍ଟା ହେବ, ଅଲଗା ପ୍ରକାର ଦେଖାଯିବ ଏଇନା। କଞ୍ଚାରେ ଖାଇଦେବାକୁ ଇଚ୍ଛା ହେଉଛି। ଏଇ ପ୍ରୋସେସ୍ଟା ଆଜ୍ଞା ହେଉଛି ସବୁଠୁ ବେଷ୍ଟ ପ୍ରୋସେସ୍। କ'ଣ ନା ଚିକେନ୍ଟାକୁ ଯେତେ ଆପଣ ଭଲ ମ୍ୟାରିନେଟ୍ କରିବେ, ହଳଦୀ ଲୁଣ ପକାଇକି ଟିକିଏ ସମୟ ରଖିବେ, ସେତେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ। ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର ଟମାଟୋ କଟା ଚାଲିଛି ଚିକେନ୍ ପାଇଁ, ପିଆଜ ଛଡ଼ିଆ ହେଲା, ଆଳୁ କଟା ହେଇକି ରଖାଯାଏ ସେଇସି। ଆଳୁଟା ଦେଖନ୍ତୁ କଷିଆ ଚାଲିଛି, ପୁରା ଭଜା ହେଲା, ଗ୍ୟାସ୍ଟା ବି କମି ହେଲା, ଚିକେନ୍ଟା ଦେଖନ୍ତୁ ଥୁଆ ହେଇଛି, ପୁରା ଫୁଲ୍ ମ୍ୟାରିନେଟ୍ ହେଇଛି। ଗୋଟା ମସଲା ସବୁ ପରିବା, ଦାଲଚିନି, ଗୁଜୁରାତି, ଧନିଆ ଗୁଣ୍ଡ, ଦେଖନ୍ତୁ ସେ ଫୁଟେଇକି ଆରମ୍ଭ କରାଣି। ବର୍ତ୍ତମାନ ପିଆଜ ପକିଆ ହେବ, ଗୋଟା ମସଲାଟା ପକେଇବା କି ଟେଷ୍ଟ ଭାବେ। ଦେଖନ୍ତୁ ପିଆଜ ପଡ଼ିଲା, ପିଆଜ ଯେମିତି ନାମି ପଡ଼ିବ ସେମିତି କଢ଼ା ହେବ। ଦେଖନ୍ତୁ ଆଗକୁ ହେଲା, ମୁଁ ତ କମେଣ୍ଟର ନୁହଁ, ଭଲ କମେଣ୍ଟିଂ କରିଯାଏନି, ଦେଖନ୍ତୁ ସେମିତି ଚାଲିଛି। ପିଆଜଟାକୁ ଭଲକି କଷିକି ପରେ ନାଲିଆ ହେଇଗଲା ପରେ ତାପରେ ମସଲା ତକ ପଡ଼ିବ। ଦେଖନ୍ତୁ ଆପଣ ତ ଜାଣିଛନ୍ତି କ'ଣ କ'ଣ ପଡ଼ିବ ମସଲା, ଆଉ ଦେଖୁଥାନ୍ତୁ ଦେଖନ୍ତୁ। ବର୍ତ୍ତମାନ ଟମାଟୋ, ତେଜପତ୍ର, ପନିପରିବା ଅଲଗା ପ୍ରକାର କଷିବା ହେଉଛି, ପିଆଜ ପାଚି ଯାଇଛି,
ମସଲାଟା ହିଁ ଦେଖିକି ପକାଇ ଦେଖନ୍ତୁ, ଲଙ୍କା ଗୁଣ୍ଡା ପଡ଼ିଲା, ଟିକେ ଖଡ଼ା ହେଲା, ଯେତେ ମସଲାଟାକୁ ଖଡ଼ା ହେବ ସେତେ ଭଲ ଟେଷ୍ଟ ଆସିବ, ଯେତେ କଷିବ ଦେଖନ୍ତୁ। ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ୍ ମୋଡ଼ କରିଦେଇଛି ଆପଣଙ୍କୁ ଦେଖିବା ପାଇଁ। ହେଇଗଲାଣି ଦେଖନ୍ତୁ, ଏଇ ଦେଖନ୍ତୁ ପଇଲା ବଟା ମସଲା ଅଦା ରସୁଣ ପେଷ୍ଟ ଯେଉଁ ହେଇଥିଲା ସେ ପଇଲା, ବର୍ତ୍ତମାନ ଏହାର କଲର୍ଟା ଆସିବ ଭଲ ଭାବେ ଘଣ୍ଟା ଚାଲିଛି। ଦେଖନ୍ତୁ ଯେତେ ମସଲାଟା କଷିଆ ହେବ ସେତେ ଚିକେନର ଟେଷ୍ଟଟା ଅଲଗା ପ୍ରକାର ଲାଗିବ, ଆଉ ମସଲାଟା ତ ଅଲଗା ପ୍ରକାର କଷି ଚାଲିଛି। ପାଣି ବେଶୀ ଦେବେନି, କଷିଲା ବେଳେ ପାଣି ଦେବେନି, ଜଷ୍ଟ ଟିକେ ହାଲକିଆ ହାଲକିଆ ପାଣି ଦେବେ। କଷାର ବାସ୍ନାଟା ଅଲଗା ପ୍ରକାର କଲର୍ ପାଇଁ ଆସିଲେ ଦେଖନ୍ତୁ, ଚିକେନଟା ଦେଖାହେଲାନି ଏତେ ପକିଆ ବର୍ତ୍ତମାନ। ଚିକେନ ମସଲାଟା ବର୍ତ୍ତମାନ ପଡ଼ିଲା, ଚିକେନର ଫ୍ଲେଭର ସ୍ମେଲ୍ଟା ଆସିଲ, ଦେଖନ୍ତୁ କଷା ଚାଲିଛି ମସ୍ତ ଭାବରେ କଷା ଯାଇଛି, କଲର୍ଟା ପୁରା ମସ୍ତ ଆସିଛି। ଚିକେନଟା ପଡ଼ିକି ନତୁନ ଘଣ୍ଟା ହେଲା, ତାପରେ ମସଲା ପାଖରେ ପାଣି ଟିକେ ଯାଇକି ତାକୁ ଘୋଡ଼ିଆ କେତେ ସମୟ ରହିବ ଦେଖନ୍ତୁ, ବଢ଼ିଆ ରଙ୍ଗ ଆସିଛି। ଆଳୁ ପଡ଼ିକି ବର୍ତ୍ତମାନ ଘଣ୍ଟା ହେଇଗଲା, ତାପରେ ପାଣିଟା ଦିଆହେବା, ଆଳୁଟା ଅଲରେଡ଼ି ଭାସି ହେଇଯାଇଛି, ପାଣି ଦିଆହେବା। ବର୍ତ୍ତମାନ ଆପଣ ଦେଖିଲେ ଯେ ଗରମ ଗରମ ପୁରା ଚିକେନ କଷିଆ ହେଉଥିଲା, ବୋଉ ମୋତେ ଆଣିକି ଦେଇଛି ତିନି ଚାରି ପିସ୍ ଚାଖିବା ପାଇଁକା ହେଲା, ତ ଟେଷ୍ଟଟା କେମିତି ଲାଗୁଛି, କଷା ଟିକେ ନ ଖାଇଲେ ଭଲ ଲାଗିବ, ତ ଚିକେନ କଷାଟା ଟିକେ ଖାଇଦେବା, ତାପରେ ଯେଉଁ କଥା ଦେଖିବା ଟେଷ୍ଟଟା କରିଦେବା, ତାପରେ ତ ତରକାରୀଟା ହେବ ଅରୁଆଟା ହେବ ଖାଇବା, ଆମେ କାଇଁ ବ୍ୟସ୍ତ ହେଉଛ, ଆପଣମାନେ ରହିଥାନ୍ତୁ ହେଲା, ଦେଖିବେ ଆଗକୁ କ'ଣ କ'ଣ ଭିଡ଼ିଓ। ମୁଁ ଆଣିକି ଦେଇଛି କଷା ଖାଇବା ପାଇଁ ପୁରା ଅଲଗା ପ୍ରକାର ଦେଖାଯାଉଛି, ଆ ରଙ୍ଗଟା ତ ଆପଣଙ୍କୁ ଦେଖିଲେ ମାନେ ଲାଗୁଛି ଆପଣ ମୋବାଇଲରୁ ସତରେ ପିସ୍ଟା କାଢ଼ିକି ନେଇ ଖାଇଦେବେ ସେଇଭଳିଆ ଲାଗୁଥିବ, ଦେଖନ୍ତୁ ବର୍ତ୍ତମାନ ଆଉ ସମ୍ଭାଳି ହେଉନି ହେଲା, ଖାଇସାରେ ତାପରେ କଥାବାର୍ତ୍ତା ଆଗକୁ କ'ଣ। ସତରେ ବହୁତ ବଢ଼ିଆ ହେଇଛି ପୁରା କଷାଟା ଅଲଗା ପ୍ରକାର, ତରକାରୀଟା ତାପରେ କ'ଣ ହେବ କହିବେନି, କିନ୍ତୁ ଜୁସ୍ଟା ମସ୍ତ ହେଇଛି, ଆପଣ ନାଗ ଟୋଟାଲ ବୁହାଇବେନି ହେଲା, ଦେଖନ୍ତୁ ଆଗକୁ କ'ଣ ହେଉଛି ହେଲା, ମୁଁ ଖାଇସାରେ ତାପରେ କଥାବାର୍ତ୍ତା। ତରକାରୀଟା ଫୁଟି ଆସିଲାଣି ଦେଖନ୍ତୁ, ବର୍ତ୍ତମାନ ଗରମ ମସଲାଟା ପଡ଼ିବା, ତାପରେ ଓଲିଆ ହେବ ଖିଆ ହେବ, ଓ ତରକାରୀ ସ୍ମେଲ୍ ତ ଦେଖିଲେ ଆପଣ, କିନ୍ତୁ ତରକାରୀ ହେଇଯାଇଛି ବର୍ତ୍ତମାନ, ଆଉ ତାପରେ ବର୍ତ୍ତମାନ ଗରମ ମସଲା ପଡ଼ିକି ଫୁଟିଆ ହେଲା ରଖା ହେଇଛି, ବର୍ତ୍ତମାନ ଅରୁଆଟା ବି ତା ସାଙ୍ଗେ ହେଇଯାଇଛି, ବାସ୍ ଖାଇବା କଥା, ଖାଇଲା ଟିକେ ଭିଡ଼ିଓ ସୁଟିଂ କରିବା, ଦେଖିବା କ'ଣ ହେଉଛି। ଇଏ ଦେଖନ୍ତୁ ଡାଲି ଭାତ, ଇଏ ହେଉଛି ସୋୟାବିନ୍ ବଡ଼ି, ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ତିଆରି ହେଉଛି କ'ଣ ନା, ସାଲଡ଼୍ଟା କାକୁଡ଼ି ଟମାଟୋ ଗାଜର ପିଆଜ ସବୁକିଛି ପଡ଼ିଲା, ଦହିଟା ପଡ଼ିଲା ବର୍ତ୍ତମାନ ତିଆରି ହେଉଛି, ଏ ଲାଗିଗଲା ଏ ଥାଳିରେ, ବର୍ତ୍ତମାନ ଦେଖନ୍ତୁ ଏଇଠି ସୋୟାବିନ୍, ଏ ଚିକେନ୍ ଅଲରେଡ଼ି ବଢ଼ିଆ ସରିଛି, ଏ ଅରୁଆଟା ପୁରା ଅଲଗା ପ୍ରକାର ବାସୁମତୀ ହୋଇଗଲା, ଏବେ ଖାଲି ଖାଇବା କଥା, ଭୋକ ଶହେ ଶହେରେ। ଆଜିର ସ୍ପେଶିଆଲଟା ହେଉଛି କ'ଣ ନା, ଆଜି ଶାଗୁଆନି ପତ୍ରରେ ବଢ଼ା ହେଇଛି ଖିଆ ହେବ, ଶାଗୁଆନି ପତ୍ରରେ ଖାଇବାର ଗୋଟେ ଅଲଗା ପ୍ରକାର ମଜା ଥାଏ, ଏ ମାଛଟା ଗୁଳିଆ ହେଲା ଏବେ ଖିଆ ହେବ।
ଓକେ ବର୍ତ୍ତମାନ ଖାଇବା ସରିଯାଇଛି, ବହୁତ ବଢ଼ିଆ ହେଇଥିଲା ଖାଇବା। ଏବେ ଜଷ୍ଟ ଶୋଇକି ଟିକେ ରେଷ୍ଟ ନେଉଛି। ଓକେ ସାଙ୍ଗମାନେ, ଯିଏ ଅଛ ନୂଆ ଦେଖୁଛ ତ ସବସ୍କ୍ରାଇବ୍ କରିବ, ଆଗକୁ ଭଲ ଭଲ ଜିନିଷ ଆସିବ। ହେଉଛି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଖାଇଦେଲି ବହୁତ ନିଦ ଶୋଇବ। ଟେକ୍ କେୟାର, ବାଏ ବାଏ।